ହାଇ ଆଇଲା ଟୁଙ୍ଗୁରୁ ଗାଧୁଛି ବର୍ଷାର ପ୍ରେମରେ। ଦେଖିବାକୁ ଭୁଲିବେନି ଗଣନାଟ୍ୟ ନୂଆ ଚଳଚ୍ଚିତ୍ର ପୁରା ଓଡ଼ିଶାକୁ ଘାଣ୍ଟି ଦେଲାଣି ଟୁଙ୍ଗୁରୁର ପ୍ରେମ କାହାଣୀ। ଆକେ ଶୁଣମା ଦେଖ କାଣା କହୁଛି ଦେଖ। ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି ତ। ଓଡ଼ିଶାର ବ୍ୟୁଟିଫୁଲ ସୁନ୍ଦର କୁଇନ୍ ବର୍ଷାର ଇଜ୍ଜତରେ ଆଞ୍ଚ ଆସୁଛି। ତମର ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି? ବର୍ଷା କହୁଛନ୍ତି ସକାଳୁ ଏବେ କଲ୍ କରୁଛ ଏବେ ମନେ ପଡ଼ିଲା କି? ସେ କାଣା ବସି ରହିବା କେ ଛେଲ ଛୁଲା ଚରୁଥିବା। ହଉ ରେ ବାବା ଟୁଙ୍ଗୁରୁ ଭାଇ କହୁଛନ୍ତି ହଉ ରେ ବାପା ହେଟା ତୋର କନିଆ ବୋ। भगवान ବାବା କଣ କହୁଛନ୍ତି ଜାଣିଛ ନା? ଯଦି ମୋ ପୁଅଠୁ 4 ବର୍ଷରେ ସାନ ହେଇଥାନ୍ତୁ ନା ମୁଁ ତତେ ଘିନି ଆଣିଥାନ୍ତି। ମତେ ଟୁଙ୍ଗୁରୁର ବାପା କହୁଛନ୍ତି ତୁ ଯଦି ବର୍ଷା 4 ବର୍ଷର ଛୋଟ ହେଇଥାନ୍ତୁ ନା ତୋତେ ଘିଣି ଆଣିଥାନ୍ତି। ଲାଜ କଥା ପ୍ରେମରେ ବୟସ ଦେଖାଯାଏନି। ଯଦି ପ୍ରେମରେ ବୟସ ଦେଖାଯାଏ ତାହେଲେ ଟୁଙ୍ଗୁରୁ ଓ ବର୍ଷା ପ୍ରେମ କାହାଣୀ କେବେ ହୋଇନଥାନ୍ତା।